ପାଖାପାଖି 6 ବର୍ଷ ହେଇଯିବଣି। ଜାଗାଟା ହେଲା କୁଞ୍ଜଗାନ ଢେଙ୍କାନାଳ। ଚିକେନ ବିରିୟାନୀ ତ 120 ଟଙ୍କା ରହୁଛି ହାଫ୍ ଡେ, ଜଣେ ଖାଇବ ପୁରା ସଫିସିଏଣ୍ଟ ରହୁଛି। ତା ସହିତ 3 ପିସେସ୍ ଆସିଯାଉଛି। ଆଜ୍ଞା, ମେନ୍ୟୁ ତ ବହୁତ ପ୍ରକାର ଅଛି, ରୋଲ ଅଛି, ଚାଉମିନ ଅଛି, ମୋମୋସ୍ ଅଛି, ଚିକେନ ବିରିୟାନୀ ଅଛି, ଲଲିପପ୍ ଅଛି, ଲେଗ୍ ପିସ୍ ଅଛି, ତାପରେ ପନିର ପକୋଡ଼ା ଅଛି, ପନିର ଚାଉମିନ ଅଛି, ତ ବହୁତ ପ୍ରକାର ମେନ୍ୟୁ ଅଛି। ଆପଣ ଯଦି ଆସିବେ ନିହାତି ବହୁତ ଭଲ ଭଲ ଟେଷ୍ଟି ଜିନିଷ ବି ଆମେ ଦେଇପାରିବା ଆପଣଙ୍କୁ ଖାଇବାକୁ।